धीरे धीरे बसी जीवा वज्रासन बसवा मेरुदंड को सीधा करवा वर्तमान दुई हाथ को आंठू ठारु एक हाथ दूर रखा हाथ पापुली पर छिड़ा हवा हाथ पापुली आंठू आ गोड़ आंगूठी एक सरल रेखा रहिबो आग को देखिबा वर्तमान आमे कोहनी को सीधा रखी पूरा मेरुदंड को ऊपर को उठाइबा एवं तल को नवा एक दुई तीन चार पांच छ मेरुदंड सीधा रहिबो सात मेरुदंड को बांकिबा नहीं आठ नौ दस यही अभ्यास करिवा परे वर्तमान आम हाथ को गोटे पर गोटे आग को नवा एवं आग को देखिबा एक बा हाथ दुई तीन चार पांच छ सात आठ नौ दस फोल्ड करके रखिबा किस समय रखिबा कोहनी सीधा रहिबो स्टेडीनेस को अनुभव करिबा स्थिरता को अनुभव करिबा बा कांधरे धीरे धीरे बाहतु काणिबा जमी ऊपर रखिबा डाण हाथ को कान पाखर रखी सीधा करिबा स्थिरता को अनुभव करिबा दीर्घ श्वास प्रश्वास नबा आ छाड़िबा किस समय अभ्यास कला परे पुणी जमी ऊपर रखिबा कांध को ढिला छाड़ दबा विश्राम करिबा वर्तमान मुंड को ऊपर को तल करिबा श्वास नबा ऊपर को देखिबा एवं कांध को पुणी मुंड को पुणी तल को आनिबा ढिला छाड़ दबा पुणी ऊपर को देखिबा मेरुदंड सीधा रहिबो मेरुदंड को ऊपर तल करिबा नहीं ऊपर को नबा एवं थोड़ी को गला पाखरे लगाइबा श्वास छाड़ी छाड़ी तीन श्वास नहीं नहीं श्वास छाड़ी छाड़ी चार पांच छ सात आठ नौ दस जदि आम कांधरे किसी जंत्रणा अनुभव करूचे तार धीरे बसी जीवा कि समय विश्राम करवा कांध को ढिला छाड़ दबा होता परिवर्तन को अनुभव करवा पुणी अभ्यास करिबा दुई हाथ को आग को नबा रखिबा एवं साइड मोमेंट करिबा पार्श्व दुई हाथ को उठाइबा एक श्वास छाड़ी रखिबा पुणी बा हाथ को नबा पाख दुई तीन चार पांच छ सात आठ नौ दस फोल्ड करके रखिबा किछ समय रखिबा एई समय देखिबा कोहनी को बांकिबा नहीं सीधा रखिबा बा कांध उपरे होतवा परिवर्तन को अनुभव करिबा दीर्घ श्वास प्रश्वास नबा आ छाड़िबा नबा समय रे कांध उपरे होतवा परिवर्तन देखिबा एक्सपांशन होउची
ପ୍ରସାରିତ ହେଉଛି, ଶ୍ୱାସ ଛାଡ଼ିବା ସାଙ୍ଗରେ ସଙ୍କୋଚନ ହେଉଛି, ସଙ୍କୋଚନ ପ୍ରସାରଣକୁ ଅନୁଭବ କରିବା କାନ୍ଧ ଉପରେ, ଶ୍ୱାସ ନେବା ଆଉ ଛାଡ଼ିବା ସହିତ, ଶ୍ୱାସ ନେବା ସହିତ ଦେଖିବା ଠିକ୍ ହେଉଛି, ଶ୍ୱାସ ଛାଡ଼ିବା ସହିତ ରିଲାକ୍ସେସନ୍ ହେଉଛି, ବିଶ୍ରାମ ମିଳୁଛି, ତାକୁ ଅନୁଭବ କରିବା। ଧୀରେ ଧୀରେ ବାଁ ହାତକୁ ତଳକୁ ରଖିବା, ଡାହାଣ ହାତକୁ ସାଇଡ଼କୁ ନେବା, କୌଣୀ ପାଖରୁ ବାଙ୍କିବା ନାହିଁ, ଷ୍ଟେଡ଼ିନେସ୍ ରଖିବା ପାଇଁ ଚେଷ୍ଟା କରିବା, ସ୍ଥିରତା ରଖିବା ପାଇଁ ଚେଷ୍ଟା କରିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରହିବ, ହସ ହସ ମୁହଁ, ଶ୍ୱାସ ନେବା ସହିତ ପ୍ରସାରିତ ହେବା ଏବଂ ଶ୍ୱାସ ଛାଡ଼ିବା ସହିତ ସଙ୍କୋଚନ ହେବା, ଓ ସଙ୍କୋଚନ ମାଧ୍ୟମରେ ବିଶ୍ରାମକୁ ଅନୁଭବ କରିବାକୁ ଆମେ ଦେଖିବା, ଅନୁଭବ କରିବା। ଶ୍ୱାସ ନେବା ସହିତ ଆମ କାନ୍ଧରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, କିଛି ସମୟ ରଖିବା, ଧୀରେ ଧୀରେ ଡାହାଣ ହାତକୁ ତଳକୁ ରଖିବା ଏବଂ ବିଶ୍ରାମ କରିବା। ଧୀରେ ଧୀରେ ବଜ୍ରାସନ ବା ସୁଖାସନରେ ଆମେ ବସିଯିବା। ଏବଂ ଦୁଇ ଗୋଡ଼କୁ ସିଧା କରିବା, ସଭାସନରେ ବିଶ୍ରାମ କରିବା, ଦୁଇ କହୁଣୀର ଭରା ଦେଇ ପିଠି ଉପରେ ଶୋଇଯିବା, ସମ୍ପୂର୍ଣ୍ଣ ଶରୀରକୁ ଢିଲା ଛାଡ଼ିଦେବା, କାନ୍ଧ ଉପରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଶ୍ୱାସ ନେବା ସହିତ ଦୁଇ ନାକପଡ଼ାରୁ ଭୃଳତା ମଧ୍ୟକୁ ନେଉଛୁ, ଶ୍ୱାସ ଛାଡ଼ିବା ମଧ୍ୟରେ ଭୃଳତା ମଧ୍ୟରୁ ଦୁଇ ନାକପଡ଼ାକୁ ଶ୍ୱାସ ଛାଡ଼ୁଛୁ। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ଗତି ଧୀର ହେଉଛି, ତାକୁ ଅନୁଭବ କରିବା। ବିଶ୍ରାମ, ଶାନ୍ତ ଶରୀର, ଧୀର ଶ୍ୱାସ ପ୍ରଶ୍ୱାସ, ଶାନ୍ତ ମନକୁ ଅନୁଭବ କରିବା, ପୁରା ଶରୀରକୁ ଢିଲା ଛାଡ଼ିଦେବା। ଦୀର୍ଘ ଶ୍ୱାସ ନେବା, ଅକାରରେ ଉଚ୍ଚାରଣ କରିବା, ଶ୍ୱାସ ନେବା, ଉକାରରେ ଉଚ୍ଚାରଣ କରିବା, ଶ୍ୱାସ ନେବା, ମକାରରେ ଉଚ୍ଚାରଣ କରିବା, ଶ୍ୱାସ ନେବା, ଓମକାରର ଉଚ୍ଚାରଣ କରିବା, ପୁରା ଶରୀରରେ ଓମକାରର ଉଚ୍ଚାରଣର କମ୍ପନକୁ ଅନୁଭବ କରିବା, ବାଁ ହାତକୁ ମୁଣ୍ଡ ଉପରକୁ ନେବା, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ଡାହାଣ ହାତକୁ ଛାତି ଉପରକୁ ରଖିବା, ଧୀରେ ଧୀରେ ବାଁ କଡ଼ ମାଡ଼ି ଶୋଇବା, ଡାହାଣ ଗୋଡ଼କୁ ବାଁ ଗୋଡ଼ ଉପରେ ରଖିବା, ଡାହାଣ ହାତକୁ ଡାହାଣ ଜଙ୍ଘ ଉପରେ ରଖିବା, ଧୀରେ ଧୀରେ ହାତକୁ ଛାତି ପାଖକୁ ଆଣିବା, ଯେକୌଣସି ଧ୍ୟାନ ଆସନରେ ବସିବା, ସିଦ୍ଧାସନ, ସିଦ୍ଧଜନି ଆସନ କି ପଦ୍ମାସନରେ ବସିବା, କାନ୍ଧକୁ ଢିଲା ଛାଡ଼ିଦେବା, ହସ ହସ ମୁହଁ। ବର୍ତ୍ତମାନ ଆମେ ନାଡ଼ି ଶୁଦ୍ଧିର ଅଭ୍ୟାସ କରିବା ବା ଅନୁଲମ ବିଲମ ପ୍ରାଣାୟାମ କରିବା, ନାସିକ ମୁଦ୍ରା କରିବା। ଆମର ଇଣ୍ଡେକ୍ସ ଫିଙ୍ଗର, ମିଡ଼ିଲ ଫିଙ୍ଗର, ମଝିଆ ଆଙ୍ଗୁଳି, ଅନାମିକା ଆଙ୍ଗୁଳିକୁ ମୋଡ଼ିବା ଏବଂ ହାତକୁ ନାକ ପାଖକୁ ଆଣିବା, ଡାହାଣ ନାକପଡ଼ାକୁ ବନ୍ଦ କରିବା, ବାଁ ହାତରେ ଜ୍ଞାନ ମୁଦ୍ରା କରିବା, ଡାହାଣ ନାକପଡ଼ା ବନ୍ଦ କରିବା, ବାଁ ନାକପଡ଼ାରେ ଶ୍ୱାସକୁ ଛାଡ଼ିବା, ପୁଣି ବାଁ ନାକପଡ଼ାରେ ଶ୍ୱାସ ନେବା,
ବାଁ ନାକପଡ଼ା ବନ୍ଦ କରିବା, ଡାହାଣ ନାକପଡ଼ାରେ ଶ୍ୱାସକୁ ଛାଡ଼ିବା, ପୁଣି ଡାହାଣ ନାକପଡ଼ାରେ ଶ୍ୱାସ ନେବା, ଡାହାଣ ନାକପଡ଼ା ବନ୍ଦ କରିବି, ବାଁ ନାକପଡ଼ାରେ ଶ୍ୱାସକୁ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ସହିତ ମନ ଶାନ୍ତ ହେଉଛି ତାକୁ ଅନୁଭବ କରିବା, ଧୀରେ ଧୀରେ ହାତକୁ ଆଣ୍ଠୁ ଉପରେ ରଖିବା, ଶରୀର ମଧ୍ୟରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।